ବାଲେଶ୍ୱର ଯୌକଣ୍ଡେଇ ବାହାଘର ଉତ୍ସବ କମିଟି ପକ୍ଷରୁ ତ୍ରୟୋଦଶ ବାର୍ଷିକ ଯୌକଣ୍ଡେଇ ବିବାହ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀଙ୍କ ମଧ୍ୟରେ ପାରମ୍ପରିକ ରୀତିନୀତିରେ ବିଧିପୂର୍ବକ ସମ୍ପନ୍ନ ହୋଇଛି। ଏଥିପାଇଁ ସହରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଯୌକଣ୍ଡେଇ ବାହାଘର ଉତ୍ସବ। ଉତ୍ସବର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ପାଣିଗ୍ରହଣ କାର୍ଯ୍ୟକ୍ରମ। କନ୍ୟାପକ୍ଷ ତରଫରୁ ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିରରୁ ବରଧରା ପାଇଁ ଆସି ପହଞ୍ଚିଥିଲେ ଆଇଟିଆଇ ପଡ଼ିଆରେ। ବରଧରା କର୍ମ ପରେ ମହିଳାମାନେ କରିଥିଲେ ଦିଅମଙ୍ଗଳନ ବା ଠାକୁରାଣୀ ପୂଜା। ଏହାପରେ ଆରମ୍ଭ ହୋଇଥିଲା ବରାନୁଗମନ କାର୍ଯ୍ୟକ୍ରମ। ଆଇଟିଆଇ ପଡ଼ିଆର ମଞ୍ଚରେ ବିଭିନ୍ନ ଟ୍ରୁପ୍ମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଲୋକନୃତ୍ୟ। ଦ୍ୱିତୀୟ ଦିନ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ବାଲେଶ୍ୱରର ଲୋକକଳା ଯୌକଣ୍ଢେଇକୁ ଉଜ୍ଜୀବିତ ରଖିବାରେ ହେଉଥିବା ଏ ପ୍ରକାର ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ପରେ ସନ୍ଧ୍ୟା 8ଟାରେ କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ଏକ ବିରାଟ ପଟୁଆରରେ ନେଇ ବାହାରିଥିଲେ ବରଯାତ୍ରୀ ଦଳ। ଏଥିରେ ଥିଲେ ଜିଲ୍ଲାର ଅନେକ ବରିଷ୍ଠ ସାହିତ୍ୟିକ, କଳାକାର, ଚିତ୍ରକର ଓ ବୁଦ୍ଧିଜୀବୀ। ସାଙ୍ଗରେ ଚାଲିଥିଲେ ପୁରୀର ସାହିଜାତ ମେଢ଼, ଗଞ୍ଜାମର ଗୋଟିପୁଅ, ନୀଳଗିରିର ଆଦିବାସୀ ନୃତ୍ୟ, ବାଲେଶ୍ୱରର କଣ୍ଢେଇ ନାଚ, ଢୋଲ ନାଚ, ଢେମ୍ସା ଓ କିନ୍ନର କଥା ନୃତ୍ୟ ଦଳ। ନାଚଗୀତର ମାହୋଲରେ ଏହି ଦୃଶ୍ୟ ହୋଇ ଉଠିଥିଲା ଖୁବ୍ ଆକର୍ଷଣୀୟ। ବାଲେଶ୍ୱର ଯୌକଣ୍ଡେଇ ବାହାଘର ଉତ୍ସବ କମିଟି ପକ୍ଷରୁ ସମ୍ପର୍କ ଯାତ୍ରାରେ ନାମିତ ଏହି ଶୋଭାଯାତ୍ରା ସହର ପରିକ୍ରମା ସହ କନ୍ୟାଘର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରକର୍ତ୍ତା ଶମ୍ଭୁନାଥ ଦାସ ଓ ତାଙ୍କ ସହଧର୍ମିଣୀ ଅନାମିକା ଦାସ କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ନେଇ ସୁନହଟର ସୁନାରି ସାହିରେ ପହଞ୍ଚିବା କ୍ଷଣି କନ୍ୟାକର୍ତ୍ତା ସୁଶାନ୍ତ କୁମାର ବିଶ୍ୱାଳ ଓ ତାଙ୍କ ସହଧର୍ମିଣୀ ସୋନାଲି ବିଶ୍ୱାସ ବରଯାତ୍ରୀ ଦଳଙ୍କୁ ପାଛୋଟି ନେଇଥିଲେ। ପରେ ପଣ୍ଡିତ ବିମଳ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପିତା ହିସାବରେ ଏକ୍ସ ଆଇଟିଆର ଆକାଉଣ୍ଟ ଅଫିସର ଆଜି ଆଇଟିଆଇ ଛକରୁ ବାହାରିକି ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ଆସିକି ବାହାଘର ସମ୍ପୂର୍ଣ୍ଣ ହେଲା। ଆଉ ଏଇଟା ଗୋଟେ ଲୋକକଲା ପରମ୍ପରା, ଆଉ ଏଇଟାକୁ ସଞ୍ଜୀବନୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଇଟ୍ ଇଜ୍ ଏ ସାମ୍ବଲ ଅଫ୍ ଲଭ୍, ୱେଲ୍ଥ, ପ୍ରୋସ୍ପରିଟି ଆଉ ଲିଡିଂ ଟୁ ହ୍ୟାପି ମ୍ୟାରିଡ୍ ଲାଇଫ୍। ଆଉ ଦିସ୍ ଡଲ୍ସ ଆର୍ ଗିଫ୍ଟେଡ଼୍ ଅଲୱେଜ୍ ଜଏଣ୍ଟଲି ଆର୍ ନେଭର୍ ସେପରେଟ୍ଲି। ଝିଅ ଲାବଣ୍ୟବତୀର ମୋ ମା, ଯେମିତି ଗୋଟେ ଆମର ଯୌକଣ୍ଡେଇ ବିବାହ ମାନେ ଏଠି ପାଳନ କରାହେଉଛି, ମାନେ ଆମେ ଝିଅ ଘର ତରଫରୁ ମାନେ ଯେହେତୁ ପରମ୍ପରା ଘରକୁ ବଜାଇ ରଖିବା, ଏବେ ଲୋକମାନେ ତା ପରମ୍ପରା ଭୁଲିଗଲେଣି, ତାହା କେମିତି ଏବେ ଲୋକମାନଙ୍କୁ ମନେ ପକାଇବା, ସେଇ ଟାଇପ୍ର ଆମର ମାନେ ପ୍ରୟାସ ଚାଲିଛି। ଆମର ଗ୍ରାମବାସୀମାନେ ଏକତ୍ରିତ ହୋଇ ସମସ୍ତେ ଖୁସି ବହୁତ ଆଡ଼ମ୍ବର ସହିତ ବାହାଘର ଉତ୍ସବକୁ କରୁଛନ୍ତି, ଏବଂ ଯେମିତି ଝିଅର ମାନେ ନିର୍ବନ୍ଧ କତୁରୁ ଆରମ୍ଭ କରିକି ଝିଅର ଗୁଆ ମଙ୍ଗଲ, ବାହାଘର ମାନେ ହଳଦୀ ସେରିମାନି, ମେହେନ୍ଦି ସେରିମାନି, ସେଇ ଟାଇପ୍ର ଆମର ପୁରାପୁରି ଧୁମ୍ଧାମ୍ରେ ପାଳନ କରାହେଉଛି। ଏବଂ ବନ୍ଧୁବର୍ଗ ଯେମିତି ଗୋଟେ ଝିଅର ଡକାଯାଏ, ସେଇ ଟାଇପ୍ର ଆମର ଡକାହେଉଛି। ବହୁତ ଖୁସି ଲାଗୁଛି, ଗୋଟେ କନ୍ୟାଦାନ କରିବାର ମାନେ ଭାଗ୍ୟ ଆମକୁ ମିଳିଛି। ଆଉ ଆମର ଜୈ ଚନ୍ଦ୍ରଭାନୁଙ୍କ ସହିତ ଆମର ଝିଅ ଲାବଣ୍ୟବତୀର ବିବାହ ହୋଇଛି। ଆଇଟିଆଇ ପଡ଼ିଆରେ ଆୟୋଜିତ ହେଉଥିବା ଯୌକଣ୍ଢେଇ ମେଳା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାଲେଶ୍ୱର
ऐतिह्य परंपरा एवं संस्कृति सांगरे मध्य ए जौ कंढेई जड़ित अछि। आमे छोट बेले सब मु देखिछि जेमिति सावित्री व्रत हो किछि झियर बाहाघर हो जौ कंढेई पेड़ी रे दिया होतला, तेणु ये आमर ऐतिह्य संस्कृति परंपरा सहित ओतप्रोत भाव जड़ित। द्वितीय कथा होउछि आमे आज एते व्यस्त रहुछु, व्यस्त बहुल जीवन भितर किछि समय बाहर करि आमे समस्ते आनंद उल्लास रे किछि समय दबा निहाती जरूरी। आज ए पात्रपड़ा रे जो कन्या घर माने हेइछंती कन्या लावण्यवती रा पितामाता हेइछंती एवं ये अंचलवासी आज उत्सव मुखर हेइछंती, समस्ते बहुत आग्रह सहित देखंतु आमकु सबु पाछटी जानले एवं एठी बहुत धूमधाम रे विवाह मध्य विवाह उत्सव मध्य अनुष्ठित हेइछि। समस्तंकु आह्वान करबी आसंतु एकता सूत्र रे बांधी हेइ ए व्यस्त बहुल जीवन भितरु किछि समय बाहर करी आमे समस्ते आनंद उल्लास रे जीवन बितेबा। लक्ष्मी साड़ी कलेक्शन बालेश्वर शहर र एक्सक्लूसिव साड़ी होलसेल काउंटर। लक्ष्मी साड़ी र लेटेस्ट फैंसी साड़ी कलेक्शन, स्पेशियल वेडिंग कलेक्शन, लहंगा चोली कलेक्शन इत्यादि अत्यंत मनोरोभा। आज ही आसंतु लक्ष्मी साड़ी कलेक्शन मोतीगंज बाजार SBI ATM सामना बालेश्वर। पाइप किणिबा पूर्वरु पाइप रो पारिबा पणिया उपरे प्रत्येक प्रश्नर उत्तर आमे दबु। पानी रो प्रखर जेते तीव्र हो अबा पानी रो शिखर जेते उच्च हो, MK प्लास्ट कंपनी रे निर्मित MKP ब्रांड रो सुदृढ़ एवं दीर्घस्थायी PVC एंड HDPE पाइप्स सर्वदा नंबर 1। सर्वनिम्न मूल्य रे सर्वोत्तम पाइप किणिबा पई जोगाजोग करंतु MK प्लास्ट प्राइवेट लिमिटेड, रामदासपुर इंडस्ट्रियल एस्टेट, गोड़ीसाही, कटक डिस्ट्रिक्ट। पिन 754006। कॉल करंतु 8637278439 किंबा ईमेल करंतु admin@mkplast.in।